नमस्कार अर्गस अपडेट को स्वागत करुछी माथुरे नजर पकाइबा वर्तमान हेडलाइंस उपरे परिहत्या मामला रे बड़ा षडयंत्र स्वीकारोक्ति वीडियो कोर्ट रे प्रमाणित नुहे वरिष्ठ आईनजीवी मत भाइराल वीडियो रे अभियुक्त मानिथिबा कथा केवल गप तथ्य रे नाही तालमेल न्याय पाई विधानसभा निकटरे महिलांक आत्महत्या उद्यम देहरे पेट्रोल ढालिबा बळे काबू कला पुलिस पुओ हत्या घटनारे राजनैतिक चापरे आक्शन हेउनथिबा अभियुक्त गृहारंभरु हट्टगोल मंडी समस्या ने गृह में बीजेपी विधायकों प्रतिपाद राज्यपाल अभिभाषण उपरे धन्यवाद आलोचना बेले हट्टगोल आसंता काली पूर्वाह्न 10:30 जाए गृह मुलतवी कोटिया निर्वाचन को नहीं ओडिशा को आंध्रर कड़ा जवाब आफिडेविट में कहला अंचल आमर थिला अच्छी रहिबो 2006 रे कोनोसे निर्देश देइनहाती सुप्रीम कोर्ट काली हेबो मामलार सुनानी बालेश्वर NH-60 बस्ता बाईपास रे मर्मंतुद सड़क दुर्घटना बोलेरो को धक्का दे ओलटी पड़ा ट्रक तीन युवकों समेत 40 करोड़ मृत उद्धार कार्य जारी कलाहांडी कल्लापाटरे हाथी मड़क घटना आज आसपे केन्द्रीय टीम 22 तारीख जाए चलो हाथी मृत्युर कारण खोजा 4 जणिया विशेषज्ञ दल करे स्थित अनुधान एवं महांगा डबल मर्डर घटना डीजीपी को चिट्ठी लिखिले राज्य बीजेपी सभापति समीर महांती कौन कार्यानुषान हो पुलिस श्वेतपत्र जारी करने को दावी न्याय पाई बीजेपी सद्भावना यात्रा आसंत आम आपको सीधासल पश्चिमबंग नहीं जाऊँ जो कि वर्तमान समय परिवर्तन यात्रा एवं सेठे जो समावेश करा जाउछी गृहमंत्री अमित शाह अभिभाषण रही आसंत महंगा कर देते हैं मुझे बताओ ये सिंडिकेट वालों को बदलने का काम आप करोगे या नहीं करोगे जरा जोर से बोलो बदलेंगे क्या जोर से बोलिए माताएं भी बोले बदलेंगे क्या परिवर्तन करेंगे मित्रों परिवर्तन हम सत्ता का परिवर्तन नहीं चाहते ममता बनर्जी की सरकार निकालकर भारतीय जनता पार्टी की सरकार लाना हमारा लक्ष्य नहीं हमारा लक्ष्य है बंगाल की स्थिति में परिवर्तन हो हमारा लक्ष्य है बंगाल की गरीब जनता में परिवर्तन हो हमारा लक्ष्य है बंगाल की माताओं और बहनों की स्थिति में परिवर्तन हो ये परिवर्तन यात्रा इसके लिए लाए मित्रों ये परिवर्तन यात्रा का मतलब है मछुआरे भाइयों को अपनी नाव चलाने के लिए किसी को रिश्वत न देनी पड़े इसको परिवर्तन कहते हैं जंगल में आदिवासियों को रहने के लिए कटमनी न देना पड़े इसको परिवर्तन कहते हैं प्राकृतिक आपदा के समय अम्फान के समय आपका अधिकार कोई और न ले जाए इसको परिवर्तन कहते हैं मित्रों किसानों की फसल का सही दाम किसानों को मिले बिचौलियों को न मिले इसको परिवर्तन कहते हैं और यहां पर जो तुष्टिकरण चल रहा है वो तुष्टिकरण बंद कर आप दुर्गा पूजा सरस्वती पूजा और रामनवमी को ढंग से मना पाओ इसको परिवर्तन कहते हैं मित्रों इसको परिवर्तन कहते हैं ये परिवर्तन सत्ता का परिवर्तन नहीं है ये परिवर्तन गंगा सागर को सम्मान देने का परिवर्तन है यहाँ के मछुआरों की स्थिति में बदलने का परिवर्तन है यहाँ जंगल में रहने वाले भाइयों की स्थिति को बदलने का परिवर्तन है और मित्रों आप मुझे बताओ बंगाल में जब तक ममता बनर्जी की सरकार है कानून और व्यवस्था ठीक रह सकती है क्या जोर से बोलो रह सकती है क्या पीछे वाले बोले रह सकती है क्या और जोर से बोलो रह सकती है क्या बंगाल विकास के रास्ते पर जा सकता है क्या मित्रों आपने ऊपर एक नरेंद्र मोदी जी की सरकार बनाई एक बड़े इंजन को बंगाल के विकास के लिए दिल्ली में बिठाया है मगर यहाँ की सरकार वो इंजन को काम नहीं करने देती आप एक बंगाल सरकार भारतीय जनता पार्टी की बना दीजिए जो मोदी जी के कंधे से कंधा मिलाकर ये डबल इंजन सरकार बंगाल को सोनार बांग्ला बनाए ऐसी सरकार बनाने के लिए
ये परिवर्तन यात्रा है। मित्रों, आज मैं जब यहां आया हूं तब मैं कहना चाहता हूं कि यहां पर बंगाल की जो स्थिति इन्होंने करी है वो स्थिति इतनी बदतर है, आर्थिक व्यवस्था इतनी खस्ता हाल है कि बंगाल के सारे सरकारी कर्मचारियों को सातवां वेतनमान नहीं मिलता है। मैं आपको कहने आया हूं कि आप एक बार भारतीय जनता पार्टी की सरकार बना दीजिए, बंगाल के सारे कर्मचारियों को सातवां वेतन आयोग देने का काम ये भारतीय जनता पार्टी की सरकार कर। मैंने अभी एक दृश्य देखा, कमर जितने पानी में नहर में हमारे शिक्षक भाई बहन अपनी तनख्वाह के लिए न्याय के लिए लड़ रहे हैं। मैं आपके सारे बंगाल के सारे शिक्षक भाइयों को बताना चाहता हूं कि बंगाल सरकार आते ही आपको उचित मानधन मिले, इसके लिए एक कमिटी का गठन भारतीय जनता पार्टी की सरकार करेगी। सरकारी नौकरियों में इतनी सारी माताएं बहनें बैठी हैं, सरकारी नौकरियों में 33% से ज्यादा आरक्षण भारतीय जनता पार्टी की सरकार बंगाल में देगी। मित्रों, आज मैं आपको बताने आया हूं कि ये जो क्षेत्र है, एक क्षेत्र के अंदर हम मछुआरों के कल्याण के लिए ढेर सारी योजना लाने वाले हैं। भारतीय जनता पार्टी की बंगाल सरकार बनने के बाद हर मछुआरे को, लगभग 4 लाख मछुआरे को 6,000 रुपया किसान सम्मान निधि की तर्ज पर मछुआरा सम्मान निधि देने का काम ये भारतीय जनता पार्टी करेगी। मछुआरों के उत्पाद का सही दाम मिले, इसके लिए फिशरमैन प्रोड्यूस ऑर्गेनाइजेशन की तरह मछुआरा प्रोड्यूस ऑर्गेनाइजेशन का गठन कर आपके उपज का सही दाम मिले, इसके लिए राज्य कक्षा के मंत्री का एक मंत्रालय भारतीय जनता पार्टी की बंगाल सरकार बनाएगी। और ये अपना 24 परगना क्षेत्र है, उसको सी फूड प्रोसेसिंग हब के रूप में हम आगे बढ़ाने वाले हैं, जिससे सारा आपका उपज प्रोसेस होकर आगे बढ़ता जाए। मित्रों, ये गंगा सागर, उसको हम अंतर्राष्ट्रीय पर्यटन सांस्कृतिक क्षेत्र के रूप में इसको हम विकसित करने जा रहे हैं। और गंगा सागर को केंद्र सरकार की प्रसाद योजना के तहत भी हम लेकर आएंगे। और जो मेला लगता है उत्तरायण के दिन 14 जनवरी के दिन, वो मेले को अंतर्राष्ट्रीय मेला का हम दर्जा देकर पूरे दुनिया भर के यहां पर टूरिस्ट आए, इस प्रकार की बात करेंगे। मित्रों, ममता दीदी ने कहा था कि हम मत्स्य न्याय लागू करेंगे। मैं उनको पूछना चाहता हूं कि मत्स्य न्याय तो नहीं हुआ, आपकी सिंडिकेट मछुआरा भाइयों की मछली खा लेती है, उससे कम से कम 10 साल में बचाने का आप काम करती। इन्होंने कुछ महीनों के लिए बहुत सारी योजनाएं डिक्लेयर की मगर कुछ नहीं हुआ। मित्रों, आज मैं यहां पर आया हूं तब आप सबको कहना चाहता हूं कि इन्होंने इंटीग्रेटेड फिशरी जोन बनाने की बात करी थी, नहीं हुआ। सुंदरबन को अलग जिला बनाने की बात करी थी, नहीं हुआ। झारखली में पर्यटन संरचना बनाने की बात करी थी, नहीं हुआ। और अम्फान के बाद मोदी जी ने जो पैसा भेजा, ये तृणमूल कांग्रेस के गुंडे खा गए। मैं आज यहां आप सबको कहकर जाता हूं, भाजपा की सरकार बनने के साथ ही अम्फान के अंदर जो भ्रष्टाचार हुआ है उसके लिए उच्च स्तरीय जांच कर आपका पैसा खाने वाले सारे लोगों को जेल के हवाले करेंगे। मित्रों, मोदी जी ने
3500 करोड़ रुपया भेजा मगर कुछ नहीं हुआ। मित्रों, टीएमसी का एक ही नारा है, भतीजा बढ़ाओ। भतीजे के कल्याण के अलावे टीएमसी के मन में और कोई। मित्रों, नरेंद्र मोदी जी का नारा है सबका न्याय, सबका साथ, सबका विकास। मित्रों, ये क्षेत्र के अंदर कई बार चक्रवात आते हैं, तूफान आते हैं। मैं आज यहाँ कह कर जाता हूँ कि भारतीय जनता पार्टी की सरकार बनने के साथ ही जीरो कैजुअलिटी टास्क फोर्स इस क्षेत्र के लिए हम बनाएंगे, जो तूफान में एक भी व्यक्ति की जान न जाए, इस प्रकार का हम काम करेंगे। मित्रों, वनाश्रित लोगों को शहद इकट्ठा करने के लिए भी हम कई सारी योजना लाएंगे। मित्रों, आज मैं यहाँ आया हूँ तब मेरे कुछ साथियों को याद करना जरूर करता हूँ। बंगाल में जो राजनीतिक हिंसा होती है उसमें 130 से ज्यादा भारतीय जनता पार्टी के कार्यकर्ता मारे गए। दक्षिण परगना, 24 परगना, हमारे सुशांत हल्दर, डायमंड हर्बर, प्रहलाद विश्वास, पूर्व 24 परगना सौमित्र घोषाल, मथुरापुर निर्मल मंडल, दक्षिण 24 परगना बुबाई धरई, डायमंड हर्बर देवाशीष मंडल, मथुरापुर गौतम बात्रा, दक्षिण 24 परगना पूर्व शकुंतला हरदर, ये ममता दीदी चाहती है, वो मानती है कि किसी को मार देने से भारतीय जनता पार्टी रुक जाएगी। मैं उनको आज कहने आया हूं कि ममता दीदी, तृणमूल के गुंडों ने हमारे 130 कार्यकर्ताओं को मार डाला है, उनकी शहादत व्यर्थ नहीं जाएगी, बंगाल की धरती पर ताकत के साथ कमल खिलने वाला है। और जो गुंडे ममता दीदी की सह पर आज छिप कर बैठे हैं, उनको मैं कहना चाहता हूं, जहां छिपना वो छिप जाओ, भारतीय जनता पार्टी की सरकार बनेगी, पाताल में से ढूंढकर जेल की सलाखों के पीछे आपको डालेंगे। ये तृणमूल कांग्रेस के नेता कहते हैं हम लोगों को वोट नहीं डालने देंगे। मुझे बताओ भाइयों बहनों, आप डरने वालों में से हो क्या? जरा जोर से बोलो, डरने वालों में से हो क्या आप? ममता से, गुंडों से। असे परवर्ती खबर को परे प्रसंग रे अभियुक्तक वायरल वीडियो को नै चर्चा, जेउथिरे नाबालक जणक हत्या कथा को स्वीकार करूतिबा कहा जाउछि। तबे एहा किए ओ काहि के वायरल करिछि ताकु नै किछि स्पष्ट होइनि। तबे एही वीडियो रो सत्यता को नहीं प्रश्न करिछन्ते परिंकमा। से कहिछन्ते टंका बा बाड़ी की एभले वीडियो करा जाय थई पारे। वरिष्ठ आईएनजीपी मध्ये वीडियो रो विश्वसनीयता को नहीं प्रश्न उठाइछन्ते। से कहिछन्ते स्वीकारोक्ति वीडियो कोर्ट रे ग्रहणीय नहि। স্পষ্ট ভাবে সেমি কে কন হয়েছিল চোদ্দ তারিখ ঘটনা কো চোদ্দ তারিখ ঘটনা কো সে কন হয়েছিল সকালে আসল কি কেতাল আসল কো সময় আসল ডিটেল কে খালি শুনে দেবি তুমি যা কথা কে কু চোদ্দ তারিখ দিন কু কন আসছিল রাখি গেলি তাহলে দর্শন করা চাইলি কলি পাঠালি কম করো তাকে পাখানে পড়লি পাখানে মরিগল তারপরে সেটা কোপাড়ল কেমিতে ফোপাড়ল সেটা কো অখারে গুড়ি
ଅଖା କୋଉଠି ଟାଣେ? କାନ୍ଥି ଉପରେ ଅଖା ଟାଣେ। କି ଅଖା ସେଟା? ଅଖା ମାନେ କଣ, ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ? କି ଅଖା? ଝୋଟ ଅଖା। ତା ଭିତରେ ତାର ଡେଡ ଗୁଡିକୁ ପୁରେଇଲ, ତାପରେ ସେଠୁ କଣ କଲ? କେମିତି ନେଇକି ଗଲ କହୁନ ସେଠାକୁ? ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ? ହାତରେ ଟେକିକି ନେଇ ପକେଇଲ? କୋଉଠି ପକେଇଲ? ମାନେ ବାରିପଟେ ଯେ କୋଉ ସେ ଯୋଉ ଜାଗାଟା ନା ଆସିବ କୋଉ ସେ ଜାଗାଟା ଶୁଣିବି କଣ କୋଉଠି ପକେଇଲ? ପୋଖରୀ ପୋଖରୀ କୂଳରେ। ଆଚ୍ଛା ପକେଇଲ, ତାପରେ ସେ ଯୋଉ ଇଏ ଗୁଡାକ ଗୁଡିକି ପଡିଯାଇ ନଡ଼ିଆ କଥା ତମେ ପକେଇଲ, ସେଟା କେମିତି ପଡିଯାଇଛି? ଆଚ୍ଛା ତାପରେ ସେ ଯୋଉ ତାପରେ ସେ ଯୋଉ ମାଛ ହେଲା ପରେ ତା ସହିତ ଟିକେ ରେପ କରିବା ପାଇଁ ଚେଷ୍ଟା ଚାହୁଁଥିଲ କିନ୍ତୁ ହେଇପାରିଲାନି, ମାନେ ହେଇପାରିଲାନି କାହିଁକି ହେଇପାରିଲାନି? ତାଙ୍କର ଏଭିଡେନ୍ସଟା, ତାଙ୍କର କାଗଜପତ୍ର, ତାଙ୍କର ରେକର୍ଡିଂଟା ଏଇଭଳିଆ ଭାବରେ ଲିକ୍ ହେଇଯାଉଛି କାହିଁକି? ଯଦି ଏଇଟା ମିଛ ହେଇଥାଏ ତାହେଲେ କ୍ରାଇମବ୍ରାଞ୍ଚ ତରଫରୁ ବା ଏସ୍ଆଇଟି ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ କାହିଁକି? ତେଣୁ ଜଣାପଡ଼ୁଛି ଏଇଟା ସତ। ଯଦି ସତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟଟା ନେଲେ ଯେଉଁଭଳିଆ ଭାବରେ ତାକୁ ରେକର୍ଡିଂ କଲେ, ପ୍ରଥମ କଥା ସେ ପିଲାଟାର ଆଇଡେଣ୍ଟିଟି ଜଣାପଡ଼ୁନି ସେ ପିଲାଟା କିଏ, କାରଣ ପିଲାଟାର ଫଟୋ ଦେଉନାହାନ୍ତି, ପିଲାଟାକୁ ଦେଖା କରି ଦେଉନାହାନ୍ତି। ଜଣେ କୌଣସି ଗୋଟେ ଜଣେ ଜନୈକ ବ୍ୟକ୍ତି ଭଲା ହେଇଥାଇ ପାରନ୍ତୁ, ଡକ୍ଟର ହେଇପାରନ୍ତୁ, ବା ଯାହା ଆଗରେ ବି ତା ଷ୍ଟେଟମେଣ୍ଟଟା ନିଆଗଲା ବୋଲି କୁହାହେଉଛି, ସିଏ ମଧ୍ୟ ତାଙ୍କର ସେ ଗୋଟେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଯେମିତିକି ଖାଲି ସେ ପିଲାଟା ହଁ ନାଇଁରେ ବୋଲି ଆନ୍ସର୍ ଦେବ, ନିୟମ ଅନୁସାରେ ସେଟା ମଧ୍ୟ ନୁହେଁ। ପ୍ରଥମ କଥା ହେଉଛି ଏଇ ଯେଉଁ ଷ୍ଟେଟମେଣ୍ଟଟା ଏହାର କୌଣସି ଆଡମିସିବିଲିଟି ଏଭିଡେନ୍ସରେ ନାହିଁ, ତେଣୁ ଏଇଟା ଗୋଟେ ବେକାର ଏଭିଡେନ୍ସ, କେବଳ ଖାଲି ଗୋଟେ କ୍ରିଏଟ୍ କରିବା କଥା ଯେ ହଁ ସେ ପିଲାଟା କହିଲା ବୋଲି କହୁଛନ୍ତି, ତା ଛଡ଼ା କିଛି ନୁହେଁ। ପ୍ରଥମ କଥା ସେ ଯେ ଲେଗିନ୍ସଟା କଥା କହୁଛନ୍ତି, ସେ ଯେ ଲେଗିନ୍ସଟା ମା ପାଖରେ ଯେତେବେଳେ ଏକ୍ଜାମିନ୍ କରାହେଇନି, ମା କହୁନି ଯେ ଝିଅଟା ଲେଗିନ୍ସ ପିନ୍ଧିଥିଲା ବା କେଉଁ କଲର୍ ଲେଗିନ୍ସ ପିନ୍ଧିଥିଲା ବା ଯେଉଁ ଲେଗିନ୍ସଟା ଧରା ପଡ଼ିଲା ସେଟା ନାହିଁ। ଆପଣ ଦେଖନ୍ତୁ ସେ ପ୍ରଶ୍ନୋତ୍ତର, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣ ପଚାରୁଛନ୍ତି ଯେ ଲେଗିନ୍ସଟା ତୁମେ ପାଣିରେ ବାହାର କରିଦେଇପାରିବ କି, ଓହୋ ପାଣିରୁ ଶୁଖିଲା ପରେ ବାହାର କରିବ, ତା'ମାନେ ସେ ଭଦ୍ର ବ୍ୟକ୍ତି ଆଗରୁ ଜାଣିଛନ୍ତି ଯେ ଲେଗିନ୍ସଟା ଗୋଟେ ପାଣି ଭିତରେ ଅଛି ଏବଂ ସେଠି ଅଧିକା ପାଣି ଅଛି, ସେ କେମିତି ଜାଣିଲେ? ତେଣୁ ଏସବୁ ଜଣାପଡ଼ୁଛି କିଛି ନୁହେଁ, ଗୋଟେ କିଛି ନୁହେଁ, ଟୋଟାଲି ଗପ ଯାହା ମୁଁ ପୂର୍ବରୁ କହୁଥିଲି, ଏଇଟା ପୁଣି ତାକୁ ରିପିଟ୍ କରୁଛି, ଏହାର କିଛି ଏଭିଡେନ୍ସରେ ଭ୍ୟାଲୁ ନାହିଁ, ଯେ କାରଣ ଏହା ଉପରେ ରିକଭରି କିଛି ନାହିଁ। ଯଦି ରିକଭରି ଯେଉଁଟା ମଧ୍ୟ ଦେଖେଇଛନ୍ତି ସେ ରିକଭରି ମଧ୍ୟ କିଛି ମେଟା ଏଗେନ୍ଷ୍ଟରେ କିଛି ସାଇଣ୍ଟିଫିକ୍ ଫୋରେନ୍ସିକ୍ ଲାବୋରେଟୋରୀ କୌଣସି ସପୋର୍ଟ ନାହିଁ, ତେଣୁ କିଛି ହେବ ନାହିଁ। ଯାହା ଥିଲା ପୂର୍ବରୁ ରିପିଟ୍ କରୁଛି, କେବଳ କିଛି ଦିନ ସେ ପିଲାଟି ରହିବ, ନିଶ୍ଚିତ ଭାବରେ ନିର୍ଦ୍ଦୋଷରେ ଖଲାସ ହେବାରେ ଅତ୍ୟୁକ୍ତି ନାହିଁ। ପୋଲିସ ଉପରେ ତୁଟୁଛି ଭରସା, ଥାନାରେ ନ୍ୟାୟ ନ ମିଳିବାରୁ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ପଙ୍କପାଳର ଉଲ୍ଲାସ ଜେନା ହତ୍ୟା ମାମଲାରେ ନ୍ୟାୟ ପାଇଁ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାଙ୍କ ମା। କୁଜଙ୍ଗ ଥାନାରେ ଏଫ୍ଆଇଆର୍ ହେବାର 2 ମାସ ପରେ ବି ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାଙ୍କ ମା। ପରିବାରର ଅଭିଯୋଗ ଉଲ୍ଲାସକୁ ହତ୍ୟା କରାଯାଇଛି। ପଙ୍କପାଳର ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମ୍ୟାନେଜର ଭାବେ କାମ କରୁଥିଲେ ଉଲ୍ଲାସ। ଗତ 5 ତାରିଖରେ ସେ ଦୋକାନକୁ ଯାଇ ଆଉ ଘରକୁ ଫେରି ନଥିଲେ। ଘର ଲୋକ ଖବର ନେବା ବେଳକୁ ଦୋକାନରେ ନିଆଁ ଲାଗି ପୋଡ଼ିଯାଇଥିଲେ ଉଲ୍ଲାସ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଉଲ୍ଲାସକୁ ହତ୍ୟା କରାଯାଇଥିବା ପରିବାର ଲୋକେ ପୋଲିସକୁ ଅଭିଯୋଗ କରିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ବି ଚାଲିଛି, କିନ୍ତୁ ଅଭିଯୁକ୍ତମାନେ ପ୍ରଭାବଶାଳୀ ଏବଂ ସ୍ଥାନୀୟ ବିଧାୟକଙ୍କ ସହ ସମ୍ପର୍କ ଥିବାରୁ ପୋଲିସ ଜାଣିଶୁଣି ସେମାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଜାଣିଶୁଣି ଦୋକାନରେ ଲାଗିଥିବା ସିସିଟିଭି ନଷ୍ଟ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ନଭେମ୍ବର 5, 2016 ଦୁଇ ଜଣ ଦୁର୍ବୃତ୍ତ ପୋଡ଼ିକିରି ମାରିଦେଲେ। ମୋ ଭାଇ ଗୋଟେ ମଦ ଦୋକାନରେ ସେଲ୍ସ ମ୍ୟାନେଜର ଥିଲା ପରେ ତାକୁ ଦୁଇ ଜଣ ଦୁର୍ବୃତ୍ତ 2 ମାସ 10 ଦିନ କାମ କରିଛି, ଆସିକି ପୋଡ଼ିକି ମାରିଦେଲେ, ଯେଉଁ ଗୋଟାକି ସିସିଟିଭିରେ କହିଦେଇଛି। ସେଭଳିଆ ବଳିଷ୍ଠ ପ୍ରମାଣ ଥାଇକି ପୋଲିସ 8 ମାସ କାଳ କିଛି କଲା ନାହିଁ। ଯେତେବେଳେ ପୋଲିସ 8 ମାସ କିଛି କଲା ନାହିଁ, ମୁଁ ଏବଂ ମୋର ମା ଉଭୟ 2 ଜଣ ଅନଶନରେ ବସିଲୁ ଯେ କେସ୍ଟା CBIକୁ ହସ୍ତାନ୍ତର କରାଯାଉ। କିନ୍ତୁ ଲୋକାଲ ପୋଲିସ, ଲୋକାଲ IAC ବିଚିତ୍ରାନନ୍ଦ ସାମଲ ଆଉ ଆମର SDPO ଯିଏ ଥିଲେ, ତାଙ୍କ ନାଁ SC ମଲ୍ଲିକ, ଶିବଚରଣ ମଲ୍ଲିକ, ଉଭୟ ସଲାସୁତୁରା ହେଇ ସେ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ। ତାର ମୁଖ୍ୟ କାରଣ ହେଉଛି BJDର ଲିଙ୍କ, ଯେ ସେମାନଙ୍କ ସାଙ୍ଗରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କର ଲିଙ୍କ BJD ସାଙ୍ଗରେ ଅଛି। ଆପଣ କହିବେ ତ ମୁଁ ତାର ଫଟୋଗ୍ରାଫର ରଖିଛି, ଆପଣଙ୍କୁ ଦେଇଦେବି, CC କ୍ୟାମେରା ବି ଫୁଟେଜ ମୋ ପାଖରେ। କିନ୍ତୁ ଗୋଟେ କଥା ହେଉଛି, କାଲି ପୋଲିସ କମିଶନର କହିଲେ ଯାହାର ଅଭିଯୋଗ ଅଛି ସେ ଅଭିଯୋଗ ପ୍ରକୋଷ୍ଠରେ ଆସି କହୁ। ଆଜ୍ଞା, ମୁଁ 5 ବର୍ଷ ହେଲାଣି ସବୁଯାକ ଅଭିଯୋଗ ପ୍ରକୋଷ୍ଠ ବୁଲିଛି, କିନ୍ତୁ ଗୋଟେ କଥା ହେଉଛି ଅଭିଯୋଗ ପ୍ରକୋଷ୍ଠ ପ୍ରକୃତରେ କେଉଁଠି ହେଉଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସ୍ଥାନୀୟ MLA ସେତେବେଳେ ଦାମବାବୁ ଥିଲେ, ଦାମବାବୁ ସେତେବେଳେ ଅବକାରୀ ମନ୍ତ୍ରୀ ଥିଲା ପରେ
ଏ କେସ୍ଟାକୁ ସିଏ ଘଣ୍ଟ ଘୋଡ଼େଇଦେଲେ କାହିଁକିନା ଯେଉଁ ଲୋକ ଏ କେସ୍ଟା କରିଛି ସେ ଦାମବାବୁଙ୍କର ଅନୁଗତ ବର୍ତ୍ତମାନ ତାଙ୍କ ପୁଅ ସାଙ୍ଗରେ ସେ ବସାଉଟା କରୁଛି ସେମାନେ ଗୋଟେ ଲିଙ୍କ କରିକି କାଲିଠାରୁ ଆଜ୍ଞା ଯେତେବେଳେ ସେମାନେ ଖବର ପାଇଲେ ଯେ ମୋ ମା ଆତ୍ମାହୁତି ଦେବାକୁ ଯାଉଛି ଉଭୟ ବର୍ତ୍ତମାନ ସବୁ ପ୍ରକାର କଳବଳ କୌଶଳ ମୁଁ ପଛରେ ଲଗେଇଛନ୍ତି ମୁଁ ଚାହୁଁଛି ଆଜ୍ଞା ଗୋଟେ କଥା ହେଉଛି ମୋ ପରିବାରକୁ ନ୍ୟାୟ ମିଳୁ ମୋ ଭାଇର ପ୍ରକୃତ ଆସାମୀ ଧରାପଡ଼ୁ ମୋର ଓଡ଼ିଶା ସରକାରଙ୍କ ଉପରେ ଭରସା ନାହିଁ କି ଓଡ଼ିଶା ସରକାର ଅଣ୍ଡରରେ ଯେତେ ଡିପାର୍ଟମେଣ୍ଟ ଅଛି ତା ଉପରେ ବି ଭରସା ନାହିଁ ନାହିଁ ଯେମିତି ଗତକାଲି ବ୍ରିଫିଂ ସମୟରେ ସିପି ମଧ୍ୟ କହିଥିଲେ କି ଗଣତନ୍ତ୍ରର ପ୍ରକ୍ରିୟାରେ ବିରୋଧ କରିବାର କମ୍ପ୍ଲେନ୍ କରିବାର ସମସ୍ତଙ୍କର ଅଧିକାର ଅଛି କିନ୍ତୁ ଆତ୍ମାହୁତି ଉଦ୍ୟମ କରିକି ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇବା ଏବଂ ସେଠୁ ପୁଣି ଆସେମ୍ବ୍ଲି ଭଳି ଏକ ସେନ୍ସିଟିଭ୍ ଜାଗା ପାଖରେ କରିବା ଏକ ଅପରାଧ ଅଟେ କ୍ରିମିନାଲ୍ ଆକ୍ଟ ଗୋଟେ ଅଛି ଆକ୍ଟିଭିଟି ଏଇଟା ପରିଗଣିତ ହେଉଛି ଗତକାଲିଠାରୁ ଆଜି ଯାଏଁ ତିନି ଜଣ ବ୍ୟକ୍ତି ଆମେ କ୍ୟାପିଟାଲ ଥାନାରେ କେସ୍ କରିକି ତାଙ୍କୁ ଗିରଫ କରିଛୁ ଯେଉଁମାନେ କି ଆତ୍ମାହୁତି ଦେବାକୁ କିରୋସିନ ବଟଲ ଧରିକି ଆସିକି ଉଦ୍ୟମ କରୁଥିଲେ ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ କିରୋସିନ ବଟଲ ଧରିକି ସମୟରେ ଫଟୋ ସୁଟିଂ କରିବା ଭିଡ଼ିଓ କରିବା ଇତ୍ୟାଦିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି ତାଙ୍କୁ ସାହାଯ୍ୟ କରିଛନ୍ତି ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ ଗୃହ ଆରମ୍ଭରୁ ହଟ୍ଟଗୋଳ ପ୍ରବଳ ହୋହାଲ୍ଲା ଯୋଗୁଁ ବିଧାନସଭା ଆସନ୍ତାକାଲି ଯାଏଁ ମୁଲତବୀ ଧାନମଣ୍ଡି ଅବ୍ୟବସ୍ଥା ନେଇ ଗୃହର ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଛି ବିଜେପି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଆଲୋଚନା ବେଳେ ପ୍ରତିବାଦ କରିଥିଲା ବିଜେପି ଫଳରେ ଗୃହକୁ ଆସନ୍ତାକାଲି 10:30 ଯାଏଁ ମୁଲତବୀ ରଖାଯାଇଛି ଆଜି 16 ବିଧାନସଭାରେ ଷଷ୍ଠ ଅଧିବେଶନ ଆରମ୍ଭ ହୋଇଥିଲା ଅଧିବେଶନ ଆରମ୍ଭରୁ ଅଭିଭାଷଣ ରଖିଥିଲେ ରାଜ୍ୟପାଳ ଦିବଂଗତ ପୂର୍ବତନ ସଦସ୍ୟଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଶୋକ ପ୍ରସ୍ତାବ ଆଗତ କରିଥିଲେ ଶହୀଦ ଯବାନ ଓ କୋଭିଡ୍ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା କୋଟିଆର ତିନୋଟି ଗାଁରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ ପାଇଁ ଆନ୍ଧ୍ର ବିରୋଧରେ ଓଡ଼ିଶା ଦାଖଲ କରିଥିବା ଅଦାଲତ ଅବମାନନା ଆବେଦନ ଉପରେ ଜବାବ ଦାଖଲ କରିଛି ଆନ୍ଧ୍ର ଓଡ଼ିଶା କରିଥିବା ଅଦାଲତ ଅବମାନନା ଆବେଦନକୁ ଭୁଲ ଧାରଣା ବୋଲି କହିଛି ଆନ୍ଧ୍ର ଆନ୍ଧ୍ର ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆଫିଡେଭିଟ୍ରେ କୁହାଯାଇଛି ଯେ 2006 ସର୍ବୋଚ୍ଚ ନ୍ୟାୟାଳୟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ଦ୍ୱାରା ଦାଖଲ ହୋଇଥିବା ଉକ୍ତ ମକଦ୍ଦମାକୁ ଭାରତର ସମ୍ବିଧାନର ଧାରା 131 ଅନୁଯାୟୀ ରକ୍ଷଣାବେକ୍ଷଣ ଯୋଗ୍ୟ ନୁହେଁ ବୋଲି ଧାର୍ଯ୍ୟ କରି ଖାରଜ କରିବା ପରେ ଉଭୟ ରାଜ୍ୟର ବିବୃତ୍ତି ରେକର୍ଡ କରିଥିଲେ ତା'ପରଠୁ ସର୍ବୋଚ୍ଚ ଅଦାଲତ ଦ୍ୱାରା କୌଣସି ନିର୍ଦ୍ଦେଶ ପାସ୍ କରାଯାଇ ନାହିଁ ତେଣୁ ଅବମାନନା କରିବାର ପ୍ରଶ୍ନ ଉଠୁନାହିଁ ଏହାସହ ଆନ୍ଧ୍ର ଏହା ମଧ୍ୟ ଦାଖଲ କରିଛି ଯେ ଆରାକୁ ସାଂସଦୀୟ ନିର୍ବାଚନ ମଣ୍ଡଳୀ ଏବଂ ସାଲୁରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ବିବାଦୀୟ ଗାଁଗୁଡ଼ିକରେ ଆନ୍ଧ୍ର କ୍ରମାଗତ ଭାବେ ନିର୍ବାଚନ କରିଆସୁଛି ଭୋଟର ତାଲିକା ମଧ୍ୟ ରହିଛି 1968 ଏବଂ 2006 ସୁପ୍ରିମକୋର୍ଟ କେବଳ ସ୍ଥିତାବସ୍ଥା ଜାରି କରିଥିଲେ ଆନ୍ଧ୍ର ଦେଉଥିବା ସୁବିଧା ସୁଯୋଗ ଉପରେ ମଧ୍ୟ ଉଲ୍ଲେଖ କରାଯାଇଛି ଏହି ଅଞ୍ଚଳ ଆମର ଥିଲା ଏବେ ରହିଛି ଆଗକୁ ରହିବ ବୋଲି ଆନ୍ଧ୍ର କହିଛି ଆସନ୍ତାକାଲି କୋଟିଆ ଘଟଣାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ 1145 କେଜି ଗଞ୍ଜେଇ ଜବତ କରାଯାଇଛି ଘଟଣାରେ 4 ଜଣଙ୍କୁ ମଧ୍ୟ ଗିରଫ କରିଛି ସେମିଳିଗୁଡ଼ା ପୋଲିସ ଟ୍ରକ୍ରେ ଏକ କ୍ୟାବିନ୍ କରି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା ତେବେ ଏତେ ପରିମାଣରେ ଗଞ୍ଜେଇ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନଥିବା ବେଳେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଶୀର୍ଷାପାଳ ଛକ ନିକଟରେ ସିରିଜ୍ ଦୁର୍ଘଟଣା ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା କିଛି ଲୋକଙ୍କ ସହ 2 ଅଟୋକୁ ଧକ୍କା ଦେଇଛି ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ନିଆଯାଇଛି ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ହମ୍ପସ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି ସେପରି ଆହତଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ବାଲେଶ୍ୱର ଜିଲ୍ଲା NH-60 ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ବୋଲେରୋକୁ ଧକ୍କା ଦେଇ ଓଲଟି ପଡ଼ିଲା ଗୋରୁ ବୋଝେଇ ଟ୍ରକ୍ ଫଳରେ ଟ୍ରକ୍ରେ ଥିବା 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି ଏହାସହ 40 ଗୋରୁଙ୍କ ଜୀବନ ଯାଇଛି କଣ୍ଟେନରରେ 7 ଗୋରୁ ଲଦା ହୋଇ ଚାଲାଣ ହେଉଥିଲା ଟ୍ରକ୍ଟି ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତଗତିରେ ଯାଉଥିଲା ଏହି ସମୟରେ ଏକ ବୋଲେରୋକୁ ପଛପଟୁ ଧକ୍କା ଦେଇ ରାସ୍ତାକଡ଼ରେ 10 ଫୁଟ ତଳକୁ ଖସି ପଡ଼ିଥିଲା ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି
ମୟୂରଭଞ୍ଜ ମୁରୁଣିଆ ଗାଁର ଢିପା ସାହି ନିକଟରେ ଟ୍ରାକ୍ଟର ଓଲଟି ପଡ଼ିବା ଘଟଣା। ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। 40ରୁ ଅଧିକ ଗୁରୁତରଙ୍କ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଗତକାଲି ଭାରସାମ୍ୟ ହରାଇ 15 ଫୁଟ ତଳକୁ ବିଲ ମଧ୍ୟରେ ଖସି ପଡ଼ିଥିଲା ଟ୍ରାକ୍ଟର। ସ୍ଥାନୀୟ ଲୋକ, ଝାରପୋଖରିଆ ପୋଲିସ, ଅଗ୍ନିଶମ ବିଭାଗ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ସ୍ଥାନୀୟ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୁରୁତରମାନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମଦ ନିଶାରେ ମାଆକୁ ହତ୍ୟା କଲା ପୁଅ, ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମିରିପୁର ଗାଁରେ। ଜଗବନ୍ଧୁ ସିଅଳ ବିଳମ୍ବିତ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ଏହି ସମୟରେ ମା' ମଣି ସିଅଳଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଠେଙ୍ଗା ଓ କତାରେ ପ୍ରଥମେ ବାପା ଓ ଭଉଣୀଙ୍କୁ ଆକ୍ରମଣ କରିଥିଲା ଜଗବନ୍ଧୁ, ପରେ ନିଜ ମାଆଙ୍କୁ ହତ୍ୟା କରିଥିଲା। ଅଭିଯୁକ୍ତ ପୁଅ ଜଗବନ୍ଧୁଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ରାତିରେ ତାକୁ ମାରିଦେଇଛି, ବେଳ ଅଧାରେ ପିଟିଛି ମୋ ବାପାଙ୍କୁ ମୋ ମାଆକୁ, କବାଟ ଦେଇ ଘର ଅନୁଛିଥିଲା, ଆମେ ଛାଡ଼ିବାରେ ପଳେଇନୁ, ସକାଳୁ ଉଠିକି ଆସିଲା ବେଳକୁ ମାରିଦେଇଛି। ତମେ କିଏ ହବ? ମୁଁ ତା ଭଉଣୀ, ହାଣିଛି ପରା କଥା କଥା ଘସିକି ରଖିଥିଲା କାଲି ବେଳ ଅଧା, ସେଇଟା ହାଣିଛି। କଲାପାଟ ହାତୀ ମଡ଼କ ଘଟଣା। କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ 4 ଜଣିଆ ବିଶେଷଜ୍ଞ ଦଳ କଳାହାଣ୍ଡି ଯାଇ କଲାପାଟ ଅଭୟାରଣ୍ୟରେ ଘଟଣାର ଅନୁଧ୍ୟାନ କରିବେ। ଆଜିଠାରୁ 22 ତାରିଖ ଯାଏ ହାତୀ ମଡ଼କର କାରଣ ଖୋଜା ଅଭିଯାନ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶଶିପଲ। ସେପଟେ ଡ୍ରୋନ୍ କ୍ୟାମେରା ଏବଂ ଟ୍ରାପ୍ କ୍ୟାମେରା ଦ୍ୱାରା ଅନ୍ୟ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ କରାଯାଉଛି। ତେବେ 2 ପ୍ରକାରର ଡ୍ରୋନ୍ ବ୍ୟବହାର କରାଯାଉଛି। ଗୋଟିକରେ ଥର୍ମାଲ୍ ସେନ୍ସର ଲାଗିଛି, ଯାହା ରାତିର ଗତିବିଧି ନିରୀକ୍ଷଣ କରିବା ସହିତ ତାପମାତ୍ରା ବିଷୟରେ ସୂଚନା ଦେବ। ଅନ୍ୟଟି ହାତୀର ଚଳପ୍ରଚଳ ଉପରେ ନଜର ରଖିବ। ସାହାଣ ରୋଗ ବା ହେମରୋଜ ସେପ୍ଟିସେମିଆ ଉପରେ ହାତୀ ମୃତ୍ୟୁ ରାଜ୍ୟରେ ପ୍ରଥମ ଘଟଣା। ଏହି ରୋଗ ସାଧାରଣତଃ ଗାଈ ଗୋରୁଙ୍କ ନିକଟରେ ଦେଖାଦେଇଥାଏ, ତେଣୁ ନିକଟରେ ଥିବା ଜନବସତିର ସମସ୍ତ ଗାଈ ଗୋରୁଙ୍କୁ ଟିକା ଦିଆଯାଉଛି। ହାତୀ ବ୍ୟବହାର କରୁଥିବା ଜଳାଶୟକୁ ମଧ୍ୟ ବିଶୋଧନ କରାଯାଉଛି ବୋଲି କହିଛନ୍ତି ପିସିସିଏଫ୍। ତା ସାଥେ ଆମର ଯେମିତି ଆମେ ସେ ତାଙ୍କର ମନିଟରିଂ ସର୍ଭିଲାନ୍ସ ଆମର ଲୋକ ତ କରୁଛନ୍ତି, ଅଧିକା ମ୍ୟାନ୍ ପାୱାର ବି ସେଠି ଲଗା ହେଇଛି, ତା ସାଙ୍ଗେ ସାଙ୍ଗେ ଆମର ଟ୍ରାପ୍ କ୍ୟାମେରା ଡ୍ରୋନ୍ର ସହାୟତା ବି ସେଥିରେ ନିଆଯାଉଛି। ଯେମିତି ଆଗରୁ ଆପଣଙ୍କୁ କୁହାହେଇଛି ସେ ୱାଟର୍ ବଡି ଗୁଡ଼ାକ ଯାହା ବି ଥିଲା ସେଠି ତାକୁ ଡିସ୍ଇନ୍ଫେକ୍ସନ୍ ବି କରାହେଇଛି, କାହିଁକି ଏଇଟା ସନ୍ଦେହ କରାଯାଉଛି କିନ୍ତୁ ପାଣି ମାଧ୍ୟମରେ ଏଇଟା ତାକୁ ଟ୍ରାନ୍ସମିଟ୍ ହେଇଛି। ମହାଙ୍ଗା ଡବଲ ମର୍ଡର ଘଟଣାର ତଦନ୍ତ ସମ୍ପର୍କରେ ଡିଜିପିଙ୍କୁ ଚିଠି ଲେଖିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜନୈତିକ ହତ୍ୟା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଶ୍ୱେତପତ୍ର ମାଧ୍ୟମରେ ପୋଲିସ ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ମହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂ ବରାଳଙ୍କ ହତ୍ୟା ଏବଂ ସେମାନଙ୍କୁ ହତ୍ୟା କରିଥିବା ମୁଖ୍ୟ ଅପରାଧୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କେତେଦିନ ଯାଏ ବିଜେପି ନେତାମାନେ ରାଜନୈତିକତା ହତ୍ୟାର ଶିକାର ହେବେ? ପୋଲିସ ଶାସକ ଦଳ ଚାପରେ ଆଇନ ମନ୍ତ୍ରୀଙ୍କୁ ଗିରଫ କରିବା ତ ଦୂରର କଥା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ମହାଙ୍ଗା ହତ୍ୟାକାଣ୍ଡ ଘଟଣା ପରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଅଣ୍ଡରଗ୍ରାଉଣ୍ଡ କରି ରଖିଥିଲେ। ଗାଡ଼ି ଦୁର୍ଘଟଣାରେ ପ୍ରଫୁଲ୍ଲଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବା ବେଳେ କିପରି ତାଙ୍କ ବାଇକ୍, ମୋବାଇଲ୍ ଏବଂ ହେଲମେଟ୍ ସୁରକ୍ଷିତ ଥିଲା ବୋଲି ପ୍ରଶ୍ନ କରିଛନ୍ତି ସମୀର ମହାନ୍ତି। ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବାବେଳେ ପୋଲିସ ତାଙ୍କୁ କାହିଁକି ଗିରଫ କରୁନାହିଁ ବୋଲି ମୃତକଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ବୋଲି ସମୀର ପ୍ରଶ୍ନ କରିଛନ୍ତି। ସମୟ ସରିଛି ବୁଲେଟିନ୍କୁ, ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।